ଆୟାର ପୁଣି କହୁଛି କି ପିଇସୀ ମା, ତମର ମୋ ମା ସହିତ ଭଲ ସ୍ମୃତି ସବୁଠାରୁ କେଉଁଟା? ତ ଆୟାର ମା କହୁଛି କି ମୁଁ ମୋର ସବୁଠୁ ପ୍ରିୟ ଜିନିଷ ମୁଁ ତ ମାଆକୁ ଦେଇଥିଲି ଓ ତାକୁ ସେ ଆଜି ପର୍ଯ୍ୟନ୍ତ ବହୁତ ସମ୍ଭାଳିକି ରଖିଛନ୍ତି। ତ ଆୟାନ ସେଥିରେ କହୁଛି କି ସେଇଟା କ'ଣ? ତାହେଲେ ତ ବାପା ତାଙ୍କୁ ଡରିକି ଏମିତି ଦେଖୁଛି। ଆୟାନ ଯେତେବେଳେ ପଚାରିଛି, ଆୟାନ ପଚାରିଲା ପରେ ତାର ସେ ପିଉସୀ ମା ହେଇକି ଯେଉଁ ରହିଛି ସେ ଆଉ କିଛି କହେନି ଆଉ ଆସିକି ଆୟାନଙ୍କ ମଥାରେ ଏମିତି ଗେଲ କରୁଛି। ତ ସମସ୍ତେ କିଛି କହିଲାନି, ସେଥିପାଇଁ ତାକୁ ଚାହିଁଛନ୍ତି। କ'ଣ କହୁଛି? ଏସବୁ କ'ଣ ହେଉଛି?